ପ୍ରଭୁଙ୍କ ପାଇଁ ଅନେକ ଭକ୍ତ ଆସିଛନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା। ସମସ୍ତେ ସମସ୍ତଙ୍କର କଥା କହି ବସୁଛନ୍ତି ପ୍ରଭୁଙ୍କୁ ନେଇ। ପ୍ରଭୁଙ୍କ ଭାବଧାରାରେ ସମସ୍ତେ ରହୁଛନ୍ତି, ଚିନ୍ତାରେ ପ୍ରଭୁଙ୍କୁ ରଖିଛନ୍ତି। କାହିଁକିନା ପ୍ରଭୁଙ୍କୁ ଯଦି ଚିନ୍ତାରେ ନ ରଖିଛନ୍ତି, କୌଣସି କାର୍ଯ୍ୟ ଆଗକୁ ଯିବାକୁ ତାର ଶକ୍ତି ଆସେ ନାହିଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ଭାଗୀରଥୀ ବିଶ୍ୱାଳ, ବେଗୁନିଆ ବ୍ଲକ, ପଞ୍ଚାୟତ ହେଲା ଦେଉଳି। ବେଗୁନିଆ। କ'ଣ କହିବେ, ପ୍ରଭୁଙ୍କର ଦର୍ଶନ ସରିଛି ନା ମନ ଦୁଃଖ କାହିଁକି? ଆଜ୍ଞା, ସରିଛି। ମୁଁ ଛୋଟା ହେଇଗଲି ଗଲା ବର୍ଷ ଏଇ ଦିନେ। ମୁଁ ଭଗବାନଙ୍କୁ ଡାକିଲି, କେହି ନଥିଲେ, ଜଙ୍ଗଲ ରାସ୍ତା। ଏଠି ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ରକ୍ଷା କର। ମୁଁ ଏକା ପଡ଼ିଗଲି ଯେ ଉଠିଗଲି, ଭଗବାନ ଉଠେଇଦେଲେ। ପୁଣି ସେ ଗୋଡ଼ ଆଉ ରହିଲାନି, ଦେଖିଲା ବେଳକୁ ଭାଗି ଯାଇଛି। ପାଟି କରିକି ଜୋରସୋରରେ ଡାକିବାରେ ଗୋଟେ ପିଲା ଆସିଲା, ମୋତେ ଟେକିଲା। ସେ ଟେକି ପାଇଲାନି ବି। କିନ୍ତୁ ଅନେକ ଲୋକ ସେ ବାଟରେ ଯାଆନ୍ତି, କେହି ଆଉ ଗଲେନି। ସେ ପିଲାଟିକି ମୁଁ କହିଲି, ତୁ ଗାଁର ଲୋକ କାହାକୁ ଟିକେ ଡାକେ। ସେ ଫୋନ୍ କଲା। ଭଗବାନଙ୍କୁ ପୁଣି ଡାକିଲି, ଭଗବାନ ଟିକେ ଫୋନ୍ ନମ୍ବର କୁଆଡ଼ୁ ଦିଅ। ସେ ବି ଖୋଜି ଖୋଜି ପାଇଗଲା। ପାଇଯିବାରୁ ଗାଁକୁ ଫୋନ୍ କଲା, ପିଲାମାନେ ଗଲେ, ମୋତେ ଉଠେଇକି ଆଇଲେ। ମୁଁ କାଳୁପଡ଼ା ଗଲି। କାଳୁପଡ଼ାରେ ସେଠି 6 ମାସ କାଳ ପଡ଼ିକି ଯିବା ଆସିବା କରି, ଆଜ୍ଞା, ଯାହା ହଉ ସେ ଜଗନ୍ନାଥ ମୋତେ ରକ୍ଷା କଲେ। ପୁଣି ସେଇ ଘରେ ପଡ଼ିକି କହିଲି, ମୁଁ କହିଲି ଗୋଡ଼ ଭଲ ହେଲା ମାନେ ଯାଇକି ଜଗନ୍ନାଥଙ୍କୁ କେମିତି ଦେଖା ହେବି। ପୁଣି ସେଇ ଜଗନ୍ନାଥ ପାଖେ ଗୋଡ଼ ଭଲ ହଉ ହଉ ମାସ କଟେଇ ଆସିକି ଠାକୁରଙ୍କୁ ଦେଖା କରିକି ଏଇ ଅନୁଭୂତି ଟିକେ କହିବି ବୋଲି ଠାକୁରଙ୍କ ବିଷୟରେ। ମୁଁ ଗଲା ଥରକ ଆଉ ଟିକେ ମୋତେ ସମୟ ଅଭାବ ହେଲା। ପୁଣି ପଳେଇ ଯିବା ପରେ ଘରେ ମୋ ସ୍ତ୍ରୀ କହିଲି, ସଦାବେଳେ ତ ଦେଖୁଛି ଚାଲେନି। ମୁଁ କହିଲି କେମିତି ଯିବା ଟିକେ ଠାକୁରଙ୍କୁ ଟିକେ ଆଉ ଯାଇକି ଅନୁଭୂତି ଟିକେ ଠାକୁର ଅନୁଭବ କଥା ତ ନିଶ୍ଚିତ ମନ ଭିତରେ ରଖିଥାନ୍ତି ସମସ୍ତେ, ସମସ୍ତେ କହିବା ପାଇଁ ଇଚ୍ଛା କରନ୍ତି। ଏ ଯେଉଁ ଛୋଟା ହେଇଗଲେ କହିଲେ, କ'ଣ ଏମିତି ହେଇଥିଲା? କୋଉଠୁ ପଡ଼ିଲେ? କ'ଣ ଦୁର୍ଘଟଣା ହେଲା? ସେ ବିଲରେ ପାଇଟିଆ ଲାଗିଥିଲେ। ମୁଁ ଟିକେ ଭାତ ନେଇକି ଯାଇଥିଲି। ସଦାବେଳେ ସେ ବିଲରୁ ଉଠିଆ ଉଠି କରିକି ଗାଡ଼ି ଆଣିକି ଆସେ। ସେଦିନର କ'ଣ ଗୋଟେ ଦୁର୍ଘଟଣା, 12ଟା ବେଳେ ଟାଇମ୍, ଆଉ ସେ ଗାଡ଼ିଟା ଆଉ ଉଠି ପାଇଲାନି। ଗଡ଼ି ତ ପଇଲି, ଛାଡ଼ିଦେଲି ଗାଡ଼ିଟାକୁ, ଠିଆ ହେଇଛି, ମୁଣ୍ଡ ଭ୍ରମ ହେଲା, ପଡ଼ିଗଲି। ପଡ଼ି ପଡ଼ି ଯାଇକି ଗୋଟେ ଟେକା ଦିହରେ ମାଡ଼ ହେଇଗଲା। ଏ ଆଣ୍ଠୁଟା ଦିଫାଳେ ହେଇଯାଇଥିଲା, ଏଇ କଞ୍ଜାଟା। ତେଣୁକରି ସେଠି ଭଗବାନଙ୍କର ବରାଦ ଅନୁସାରେ ପୁଣି ଭଲ ହେଇକି ଆସିକି ଏଠି। 6 ମାସ କାଳ ଆପଣ ଯେତେବେଳେ ଶଯ୍ୟାରେ ପଇଲେ, ସେ 6 ମାସ ଭିତରେ 6000 ଥର ମହାପ୍ରଭୁଙ୍କୁ ଚିନ୍ତା କରିଥିଲେ? ସବୁଦିନ, ସବୁଦିନ ବି ସେ ଗୋଡ଼ରେ। ଆଗରୁ ପ୍ରାୟତଃ ସେ ଟିଭି ଦେଖେ। ବର୍ଷେ 2 ବର୍ଷ ହେଲା ମୁଁ ଟିକେ ଠାକୁର ଭକ୍ତ। ସେତେବେଳେ ଅଷ୍ଟପ୍ରହରୀ, ଭଲ ମନ୍ଦ, ମୋର ଟିକେ ମେଳା ମହୋତ୍ସବ, ଏସବୁ ଜିନିଷରେ ମୋର ଟିକେ ଗତିବିଧି ଥାଏ। ସେଇଥିପାଇଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନହେଲେ? ଆଜ୍ଞା, ସେଥିପାଇଁ ଭଗବାନ, ମୁଁ କହିଲି ନାହିଁ ମୋତେ ହେଲେ। ଆମ ଗାଁରେ ବି ଗୋଟେ ଲୋକ ଆଇଲା, ସେ କହିଲା, ଆରେ ତତେ ଭଗବାନ ବଞ୍ଚେଇ ଦେଲେ, ତୁ କିଛି ଲୋକଙ୍କର ଉପକାର କରୁଛୁ। ତେଣୁକରି ଗୋଟେ ଦଣ୍ଡ କ'ଣ ଥିଲା, କିନ୍ତୁ ସେ ଦଣ୍ଡରେ କିଛି ଭଗବାନ କହିଲେ ଆକୁ ଦଣ୍ଡ ଦେବା ପଛେ ଆକୁ ମୃତ କରିବାନି, କିଛି ଉପକାର ତମେ କର। ଏଇଭଳି ମୁଁ କହିଲି ହଁ, ଠାକୁରଙ୍କର ବରାଦ ଅନୁସାରେ ମୁଁ ଯାହା ହଉ ରକ୍ଷା ପାଇଗଲି। ଆଉ ଆପଣ ପର ଉପକାର କରନ୍ତି? ଆଜ୍ଞା, ଗାଁ ଗହଳିରେ ଟିକେ ଯାହାହେଲେ ଟୁକୁରା ଟୁକୁରି, ନ୍ୟାୟ ନିଶାଅ, ଭଲ ମନ୍ଦ ଯାହାର ଯେମିତି ହେଲେ। ଏବେ ଏଇଠି ଗୋଟେ ପରଦିନ ଗୋଟେ ରାତିରେ ଡାକିଥିଲେ, ଯାଇକି ସେଇ ଚୋଟା ଗୋଟେରେ ବସି ଯାହା ହଉ ତାଙ୍କର ଗୋଟେ ମେଳାମିଶା, ଭାଇ ଭାଇ ଚାରି ଭାଇ, ସେ ତାଙ୍କୁ ଗୋଟେ ମେଳା ମେଳା କରିକି ଆଇଲି। ସେତକ କିଛି ମୋ ଜଗନ୍ନାଥ ମୋତେ ଟିକେ ସାହାଯ୍ୟ କରୁ। ପ୍ରକୃତରେ କଳହ ସବୁଠି ରହିଛି, ବିଚ୍ଛେଦ ସବୁଠି ରହିଛି, କିନ୍ତୁ ଏକ ଏକତାର ଭାବ ଏକତ୍ରିତ କରିବା ପାଇଁକି ଏ ଭାବନା ଅଳ୍ପ ଲୋକଙ୍କର ଥାଏ। ଆଜିକାଲି ଘରେ ଘରେ କଳି ପୁରେଇବା ପାଇଁ ଲୋକ ଅଛନ୍ତି, କିନ୍ତୁ ଆପଣ ଘରେ ଘରେ କଳି କାଢିବା ପାଇଁ ଆପଣଙ୍କ ପ୍ରୟାସ ଜାରି? ମୋତେ ଜଗନ୍ନାଥ ସେତକ ବହୁତ ମୋତେ ଆସିକି, ମୁଁ ମିନିମମ୍ 20 ବର୍ଷ ହେଲା ମୁଁ ଏ ଭିତରେ ପଶିକି ଗାଁ ଗହଳିରେ ଟିକେ ଲୋକଙ୍କୁ ସାହାଯ୍ୟ କରୁଛି। ସେ ସବୁ ମନୋବୃତ୍ତି ମୋ ପାଖରେ ଅଛି। ଆଉ ଏଇଠି ବାପଟା ଆସିକି 80 ବର୍ଷରେ ଏଇଠି ମେମୋରି ଫେଲ୍, ଝାଡ଼ା ମୃତ ପରିସା, ଏଇ ଛୋଟା ଗୋଡ଼ରେ ଆଜ୍ଞା ସବୁ ଖାଇବା ପିଇବାକୁ ସବୁ କରୁଛି। ମୋ ସ୍ତ୍ରୀକି ଭାଇ ବୋଉକୁ ମାରଧର କରୁଛନ୍ତି ବୋଲି ମୁଁ ଆଜ୍ଞା ସବୁ ଏବେ କରୁଛି। ଏଇଠି ଏଠି ଆସିଛି ଜଗନ୍ନାଥଙ୍କ ପାଖକୁ, କାଲିଠୁ କହିବି ବୋଲି ସେ କେମିତି ରଖି ସେ ବୋଉ କହିକି ଆଇଲି। ପୁଣି ଏଇଠି ମନ ଜଗନ୍ନାଥଙ୍କ ପାଖରେ ସତ, କିନ୍ତୁ ବାପା କ'ଣ ଖାଇଲେ କ'ଣ ନାହିଁ ବୋଲି ମନ ଯାଇକି ସେଠି ରହିଲେ। ମନ ସେଠି ରହିଛି, ଶରୀର ଏଠି ରହିଛି। ପ୍ରକୃତରେ ଜୀବନ୍ତ ଠାକୁର ଘରେ ଅଛନ୍ତି, ଏଠି ବି ଜୀବନ୍ତ ଠାକୁର ଅଛନ୍ତି। ପ୍ରଭୁଙ୍କ ଦର୍ଶନ ପରେ ବାପା ମାଙ୍କର ସେବାକୁ ଯେତେବେଳେ ମନେ ପକେଇଛନ୍ତି, ଏ ମନେ ପକେଇଲା, ବାପାଙ୍କ କଥା ମନେ ପକେଇଲା କିଏ? ପ୍ରଭୁ। ପ୍ରଭୁ ଆଜ୍ଞା, ପ୍ରଭୁ। ସେ ଅହର୍ନିତି ମୁଁ ପ୍ରଭୁଙ୍କୁ ଡାକୁଛି, ମୋ ବାପାକୁ ଟିକେ ଆଇସ ଦିଅ। କିନ୍ତୁ ମୁଁ ତାଙ୍କର ସେବାରେ ପଛକେ ମୋ ଜୀବନ ଯାଉ, କିନ୍ତୁ ମୁଁ ସବୁଦିନ ମୁଣ୍ଡିଆ ମାରୁଛି, ଜଗନ୍ନାଥ ମୋ ବାପାଙ୍କୁ ଆଉ 2 ବର୍ଷ ବଞ୍ଚେଇ। ଦର୍ଶନର ଆନନ୍ଦ, ବାପା ମାଙ୍କର ସେବାର ଆନନ୍ଦ ସମାନ ରହେ? ଏକା। ଜଗନ୍ନାଥ ଯାହା, ସିଏ ବି ସେଇ ଜଗନ୍ନାଥ। ତେଣୁକରି ତାଙ୍କ ସେବା ନ କରିକି ଆମେ ଏଠି ଖାଲି ଜଗନ୍ନାଥଙ୍କୁ ଅନ୍ୟ ମନସ୍କରେ ଆସିକି ବୁଲିକି ଭଲ ମନ୍ଦ ଖାଇ ପିଇକି ଗଲେ କ'ଣ ଲାଭ ଅଛି? ପ୍ରକୃତରେ ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଯିଏ ବି ଦର୍ଶନର ଭାବ ନେଇକି ଆସିଥାଏ, ସେ ଦର୍ଶନ ପାଇଥାଏ, ଅନୁଭବ ପାଇଥାଏ। ଯିଏ ବୁଲିବା ପାଇଁ ଆସିଥାଏ, ସେ ବୁଲିକି ଦେଖିକି ଯାଇଥାଏ, କିନ୍ତୁ ଅନୁଭବ ପାଇନଥାଏ। ଅନୁଭବ ନାହିଁ। ମୁଁ କିନ୍ତୁ ଆଉ ଗୋଟେ ପୁଅଟି ମୋର ଇଞ୍ଜିନିୟର ପଢ଼ିକି ଭଗବାନ ଝିଅଟି ବାହାର ହେଇଗଲା, 5-6 ବର୍ଷ ହେଲା ଭଲରେ ଅଛି, ଚାକିରିଆ ଜୁଆଇଁଟିଏ, ଭଗବାନ ସାହାଯ୍ୟ କରି। ଏସବୁ ଭଗବାନଙ୍କ ଦାନ, ଭଗବାନ ଦାନ। ମୁଣ୍ଡିଆ ବି ମାରିଥିଲି ଭଗବାନଙ୍କୁ, ମୋ ଝିଅଟି କେମିତି ଗୋଟେ ଚାକିରିଆ ଟିକେ ପାଉ। ପର ଉପକାର କରିବା ପାଇଁ ଯେତେବେଳେ ଆଗେଇ ଆସିଛନ୍ତି ଆପଣଙ୍କର ପାଇଁ ନିଶ୍ଚିତ କିଏ ବୋଲେ କିଏ ଠିଆ ହେବେ, ସେଇ ଜଗନ୍ନାଥ ବି ଠିଆ ହେଇଛନ୍ତି। ଜଗନ୍ନାଥ ବି ଛିଡ଼ା ହେଇଛନ୍ତି। ଆଉ ଖାଲି ଅନୁମାନ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି। ମୋର ଗୋଟିଏ ବୋଲି ପୁଅ, ସେ ଇଞ୍ଜିନିୟର ପଢ଼ିକି ଏବେ 2 ବର୍ଷ ହେଲା ନମ୍ବର 2 ନମ୍ବରରେ ଗଭର୍ଣ୍ଣମେଣ୍ଟରୁ ଟିକେ ହାରି ଯାଉଛି। ହାରିବା ଲୋକଙ୍କୁ ଜିତାନ୍ତି ମହାପ୍ରଭୁ। ଯିଏ ଜୀବନରେ ହାରେ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଜିତେଇଥାନ୍ତି। ହଉ, ଏ ବିଶ୍ୱାସ ଥାଉ, ଭକ୍ତି ଥାଉ, ପ୍ରଭୁ ତ ଆପଣଙ୍କ ସହିତ ଅଛନ୍ତି ନା ନାହିଁ? ଆଜ୍ଞା, ସଦାବେଳେ। ସେଥିରୁ ମୁଁ ମାନେ ସବୁ ଭକ୍ତମାନଙ୍କୁ କହୁଛି, ଜଗନ୍ନାଥ ପ୍ରେମୀ ଲୋକ ଆଉ ଜଗନ୍ନାଥଙ୍କୁ ସଦାବେଳେ ଭକ୍ତି କର, ନିଶ୍ଚୟ ବିପଦ ଆପଦରୁ ସାହାଯ୍ୟ ଭଗବାନ କରିବେ। ଆଉ ଖାଲି ମନରେ ଭଲ ମନ୍ଦ ବିଚାର କରିକି କିଛି ଲାଭ ନାହିଁ, ତା ପ୍ରତି ଟିକେ ଧ୍ୟାନ ଦିଅ, ଘରେ ବାପା ମାଙ୍କ ପ୍ରତି ଟିକେ ଧ୍ୟାନ ଦେଲେ ଠିକ୍ ଆସିବ। ବହୁତ ବହୁତ ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଜୟ ଜଗନ୍ନାଥ ଟିଭି। ଆପଣଙ୍କର ସଦାବେଳେ ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରଭୁଙ୍କ ପାଇଁ ଆମେ ସବୁବେଳେ ଯେତେବେଳେ ସଂସାରକୁ ଆସିଛେ ଦେଖୁଛନ୍ତି ବାପାଙ୍କର ସେବାକୁ ନିତ୍ୟ ନିରନ୍ତର ପ୍ରତ୍ୟେକ ଦିନ କରିଥାନ୍ତି, କିନ୍ତୁ ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ, ବାପାଙ୍କ କଥା ମନେ ପଡ଼ିଯାଇଛି। ଇଏ ହେଉଛି ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥାକୁ ଭାବର ସହିତ ପ୍ରକାଶ